ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନର ଅନ୍ୟତମ ମୁଖ୍ୟ କର୍ଣ୍ଣଧାର ପାରଳା ମହାରାଜା କୃଷ୍ଣଚନ୍ଦ୍ର ଗଜପତି ନାରାୟଣ ଦେବଙ୍କର 134ତମ ଜୟନ୍ତୀ। ଏହି ଅବସରରେ ମୁଁ ତାଙ୍କୁ ଭକ୍ତିପୂତ ଗଭୀର ଶ୍ରଦ୍ଧାଞ୍ଜଳି ଜଣାଉଛି। ବିକ୍ଷିପ୍ତ ଭାବେ ଆମ ଯେଉଁ ଓଡ଼ିଶା ଏବଂ ଓଡ଼ିଆ ଭାଷାଭାଷୀ ଲୋକଙ୍କର ବିଭିନ୍ନ ପ୍ରଦେଶରେ ଯେଭଳି ଭାବରେ ବିଭିନ୍ନ ପ୍ରଭିନ୍ସରେ ଅନ୍ତର୍ଭୁକ୍ତ ହୋଇକି ରହିଥିଲା, ତାକୁ ଏକତ୍ରୀକରଣ କରିବା ଏବଂ ତାହାର ମୁଖ୍ୟ ଭୂମିକା ନେବା ମହାରାଜା ପାରଳା ମହାରାଜାଙ୍କର ଇଏ ମୁଖ୍ୟ ଭୂମିକା ଥିଲା। ଏବଂ ସେଥିପାଇଁ ସେ 1930 ଏବଂ 31 ମସିହାରେ ଲଣ୍ଡନରେ ଯେଉଁ ଅନୁଷ୍ଠିତ ହୋଇଥିବା ଗୋଲ ଟେବୁଲ ବୈଠକକୁ ସେ ସେଠି ସ୍ୱତନ୍ତ୍ର ଭାବେ ଯାଇଥିଲେ ଏବଂ ଭାଷା ଭିତ୍ତିକ ସ୍ୱତନ୍ତ୍ର ପ୍ରଦେଶ ଗଠନ କରିବା ପାଇଁ ପାରଳା ମହାରାଜା ଦୃଢ଼ ଦାବି ଜଣାଇଥିଲେ। ତାଙ୍କର ଅଦମ୍ୟ ଚେଷ୍ଟା ବଳରେ 1936 ମସିହା ଅପ୍ରିଲ 1 ତାରିଖରେ ଭାଷା ଭିତ୍ତିକ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ଇଏ ସମ୍ଭବ ହୋଇପାରିଥିଲା। ଜଣେ ଆଦର୍ଶ ସୁଶାସକ ଏବଂ ଦେଶଭକ୍ତ ଏବଂ ଶିକ୍ଷାନୁରାଗୀ ଭାବେ ସୁନାମ ଅର୍ଜନ କରିଥିବା ପାରଳା ମହାରାଜା କୃଷ୍ଣଚନ୍ଦ୍ର ଗଜପତି ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶର ସେ ପ୍ରଥମ ପ୍ରଧାନମନ୍ତ୍ରୀ ହିସାବରେ ଓଡ଼ିଶାର ଦାୟିତ୍ୱ ଗ୍ରହଣ କରିଥିଲେ ଏବଂ ପୁନର୍ବାର ଆଉ ଥରେ 1941 ମସିହାରୁ 1944 ମସିହା ପର୍ଯ୍ୟନ୍ତ ମଧ୍ୟ ଏ ପ୍ରଧାନମନ୍ତ୍ରୀ ଦାୟିତ୍ୱ ସେ ତୁଲେଇଥିଲେ। ତାଙ୍କର ଦୃଢ଼ ନେତୃତ୍ୱ ଏବଂ ଦୂରଦର୍ଶୀ ଚିନ୍ତାଧାରା ଓଡ଼ିଶାର ଉନ୍ନତିର ଇଏ ନିଶ୍ଚିତ ଭାବରେ ଆଜି ଆମକୁ ସ୍ମରଣ କରି ରଖିବ। ତାଙ୍କର ଜୀବନୀ ଏବଂ କାର୍ଯ୍ୟପ୍ରଣାଳୀ ନିଶ୍ଚିତ ଭାବରେ ଆମ ସମସ୍ତଙ୍କର ପାଇଁ ପ୍ରେରଣାର ସ୍ରୋତ ହୋଇକରି ଇଏ ରହିଆସିଅଛି ଏବଂ ଆଗାମୀ ଦିନରେ ମଧ୍ୟ ନିଶ୍ଚିତ ଭାବରେ ରହିବ। ଧନ୍ୟବାଦ।